वेलकम बैक टू आवर यूट्यूब चैनल विशियल। हेलो पिला माने, आमे पूर्व वीडियो रे देखिथिलु ऑस्टेट रो अलंकार जो टॉपिक तमरो रहितला तार पार्ट 1 देखिथिलु। एबे आमे यार पार्ट 2 देखिबा। तो पूर्व पाठ रे जदि मु आलोचना करबी कोन पढाइथिला ना अलंकार, अलंकार विषय पढ़ाई अलंकार केते प्रकार पढ़ाई अलंकार को केते भाग रे विभक्त करा जाय छी, को अलंकार विषय पढ़ाई ना शब्दालंकार अर्थालंकार दुई भाग रे विभक्त करा जाय छी, शब्दालंकार को पुनी दो चारि भाग रे विभक्त करा जाय थिला। एवं एबे आमे पढ़िबा अर्थालंकार विषय रे। आज आम एक क्लास रे कौन पढ़ा अर्थालंकार विषय पढ़ा। तो पूर्वर आपण मैंने जो देखी शब्दालंकार जो मैंने देखी ना मुझे कही रखे, जो मैंने देखी ना से दयाक से पूर्व वीडियो को देखिए और नेक्स्ट यही अर्थालंकार विषय आपण संपूर्ण विषयटी बुझीपर। तो अर्थालंकार कौन से विषय आम जानवा आज। अर्थालंकार हूँ जहाद्वारा शब्द जहाद्वारा जहाद्वारा शब्द एबे आमे अर्थालंकार विषय पढ़िबा ना कौन अर्थालंकार अर्थालंकार विषय पढ़िबा। अर्थालंकार कौन ना जहाद्वारा अर्थ सुंदर आकर्षणीय होता है ताको आम अर्थालंकार कहिबा। साहित्य रे आम अलंकार विषय जो पढ़ुले अर्थालंकार आम क्या कहिबा ना जहाद्वारा साहित्य सुंदर रमणीय एवं आकर्षित होता है चित्त आकर्षित होता है ताको आम अर्थालंकार कहिबा। तो ये अर्थालंकार को केते भाग रे विभक्त करा जाय छी जदि आम देखिबा अर्थालंकार को आम चारि भाग रे विभक्त करछु, जेमिति कि अर्थालंकार को आम चारि भाग रे विभक्त करछु कौन कौन ना अर्थालंकार हला या को कौन को भाग रे विभक्त करा जाय छी ना उपमा अलंकार कौन उपमा अलंकार आउ रहिला हमर उत्प्रेक्षा अलंकार उत्प्रेक्षा अलंकार रूपक अलंकार आउ कौन ना व्यतिरेक अलंकार व्यतिरेक अलंकार हला। अर्थालंकार को आम चारि भाग रे विभक्त करा जाय छी कौन कौन उपमा अलंकार उत्प्रेक्षा अलंकार रूपक अलंकार व्यतिरेक अलंकार। तो एबे प्रथमे आम जानिबा उपमा अलंकार कौन हला उपमा अलंकार क्या कहा जाए। चलो आम देख चल तो एबे देखिबा आम कौन उपमा अलंकार क्या कहा जाए ना जेउ वाक्य रे उपमान उपमेय समान धर्म विशिष्ट होती और सेमानको मध्यरे थिबा सादृश्य सादृश्य कहिले एकापरि हला। जेउ वाक्य रे उपमान उपमेय समान धर्म विशिष्ट होती तो आपण माने उपमान उपमेय प्रथमे जानंतु कौन एठी मु गोटे एग्जांपल माध्यम रे तुमको बुझाइ दउछि। मुखटी चंद्रपरि मुखटी चंद्रपरि चंद्रपरि सुंदर हला मुखटी चंद्रपरि सुंदर अर्थात ये हला प्रकृत वस्तु को आमे प्रकृत वस्तु को कौन कहिबा
ନା ଉପମେୟ। ପ୍ରକୃତ ବସ୍ତୁକୁ ଉପମେୟ କୁହାଯାଏ ହେଲା। ଅପ୍ରକୃତ ବସ୍ତୁ କି ଏଠି ଚନ୍ଦ୍ର, ସେ ହେଲା ଉପମାନ ହେଲା। ଇଏ ହେଲା ଉପମେୟ, ଇଏ ହେଲା ଉପମାନ। ତ ୟାଙ୍କର ଦୁଇ ଜଣଙ୍କର ସାଧାରଣ ଧର୍ମ ରହୁଛି କ'ଣ? ସାଧାରଣ ଧର୍ମ ରହୁଛି ସୁନ୍ଦର ଦେଖାଯିବା ହେଲା। ଇଏ ରହିଲା ଗୋଟିଏ ସାଧାରଣ ଧର୍ମ। ଆଉ ଏଇଠି ଯେଉଁ ପରି ରହିଲା, ଏ ପରି ଗୋଟେ ହେଲା ଆମର ଉପମା ବାଚକ ପଦ ହେଲା। ଯଦି ଆପଣମାନେ ଜାଣିପାରିବେନି ଯେ ଉପମେୟ କେଉଁଟା ଉପମାନ କେଉଁଟା, ତାହେଲେ ଆପଣମାନେ ଏଇଟା ବୁଝିପାରିବେ ନାହିଁ। ତେଣୁ ପ୍ରଥମେ ଆଉ ଅନ୍ୟ ଭାଷାରେ ଉପମେୟକୁ କ'ଣ କହିବା ନା, ଯାହା ଯାହାକୁ ତୁଳନା ଦିଆଯାଏ, ଯାହାକୁ ତୁଳନା ଦିଆଯାଏ ସେ ହେଲା ଉପମେୟ। ଆଉ ଯାହା ସହିତ ତୁଳନା ଦିଆଯାଏ, ଯାହା ସହିତ ତୁଳନା ତୁଳନା କରାଯାଏ ସେ ହେଲା ଉପମାନ ହେଲା। ତ ଏବେ ଜାଣିପାରିଲ ଯେ ଉପମେୟ କେଉଁଟା, ନା ପ୍ରକୃତ ବସ୍ତୁକୁ ଉପମେୟ କୁହାଯାଏ, ଅପ୍ରକୃତ ବସ୍ତୁକୁ ଉପମାନ କୁହାଯାଏ। ଏବଂ ଦୁଇ ଜଣ ଯାକ ମୁଖ ବି ସୁନ୍ଦର ଆଉ ଚନ୍ଦ୍ର ବି ସୁନ୍ଦର। ଆଉ ଗୋଟେ କଥା ହେଲା, ତମେ ଜାଣିପାରିବ କେମିତିକା ଯେ ଏଇଟା କେମିତି ଉପମାନ ହେଉଛି ନା, ଯାହା ପାଖରେ ଅଧିକ ସୁନ୍ଦର ଗୁଣ ବିଶିଷ୍ଟ ହୋଇଥିବ। ତ ଏଠି ଅଧିକ ସୁନ୍ଦର ଗୁଣ ବିଶିଷ୍ଟ କିଏ? ଚନ୍ଦ୍ର। ତେଣୁ ସିଏ ହେଲା ଉପମାନ। ଆଉ ସୁନ୍ଦର ସୁନ୍ଦର ଦେଖାଯିବା ହେଲା ସାଧାରଣ ଧର୍ମ, ଅର୍ଥାତ୍ ମୁଖ ବି ସୁନ୍ଦର ଦେଖାଯାଏ, ଚନ୍ଦ୍ର ବି ସୁନ୍ଦର ଦେଖାଯାଏ। ତାହେଲେ ଏଇଠୁ ଆମେ ଜାଣିଲେ ଏ ହେଲା ସାଧାରଣ ଧର୍ମ। ଆଉ ଏ ଯେଉଁ ଉପମାନ ଉପମେୟ ମଧ୍ୟରେ ଯେଉଁ ସଂଯୋଗ ସ୍ଥାପନ ରହୁଛି, କିଏ କରୁଛି ନା, ସେଇଟା ହେଲା ଉପମା ବାଚକ ପଦ, ସିଏ ହେଲା ଉପମା ବାଚକ ପଦ। ତ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା ନା କ'ଣ, ଚାଲ ଦେଖିଦେବା ଉପମା ଅଳଙ୍କାରର ଗୋଟିଏ ଉଦାହରଣ ଦେଖିଦେବା। ଦେଖ ଏବେ ଦେଖିବା ଏ ଉଦାହରଣଟା କ'ଣ ଦେଇଛି। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଅର୍ଥାତ୍ ଏଇଟା ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଶରତ କବିତାରୁ ଆସିଛି ନା କ'ଣ କ'ଣ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ହେଲା, ଏଇଟା ସୁନୀଳ ଅମ୍ବରେ, ଏହାକୁ କାହା ସହିତ ତୁଳନା କରାଯାଉଛି, ନୀଳ ସମୁଦ୍ରରେ। ଆଉ ଏଠି କ'ଣ ରହିଲା, ଧଳା ମେଘ ହେଲା। ଆଉ ଏଇଠି କ'ଣ ରହିଲା, ବୋଇତ। ଆଉ ଯେଉଁ ଭାସିବା, ଭାସିବା ଦେଇଛି, ତ ଏଇଠି ଆମେ କ'ଣ ଦେଖିଲେ, ଭାସିବା ହେଉଛି ତାଙ୍କର ସାଧାରଣ ଧର୍ମ, ହଁ ନା ନାହିଁ। ଆଉ ଏଇଠି ଯେଉଁ ରହିଛି ସୁନୀଳ, ସୁନୀଳ ହେଉଛି କ'ଣ, ସୁନୀଳ ଅମ୍ବର, ଇଏ ହେଲା ଆମର ଉପମେୟ, କାରଣ ଇଏ ହେଲା ପ୍ରକୃତ ବସ୍ତୁ, ତେଣୁ ଇଏ ହେଲା ଉପମେୟ। ଏହାକୁ କାହା ସହିତ ତୁଳନା କରାଯାଇଛି ନା, ନୀଳ ସମୁଦ୍ର ସହିତ ତୁଳନା କରାଯାଇଛି, ଇଏ ହେଲା ଉପମାନ। ଆଉ ଏଠି ଯେଉଁ ଉପମା ବାଚକ, ଯଦି ତମେ ସରି ଆପଣମାନେ ଯଦି ଜାଣିପାରୁନାହାନ୍ତି ଯେ କେଉଁଟା ଆମର ଉପମେୟ ଉପମାନ, ଆଉ ସବୁଠାରୁ ସୁବିଧା ହେଲା ଆପଣମାନେ ଚିହ୍ନି ପାରିବେ କ'ଣ ନା, ଯଥା, ଏ ହେଲା ଟ୍ରିକ୍। ଆପଣ ଏଇଟା ମାଧ୍ୟମରେ ମଧ୍ୟ ଜାଣିପାରିବେ ଯେ ଏଇଟା ଗୋଟିଏ ଉପମା ଅଳଙ୍କାର ଶବ୍ଦ, କାରଣ ଏଇଟା ହେଉଛି ଉପମା, ଏଇଟା ହେଉଛି ଉପମା ବାଚକ ଶବ୍ଦ ହେଲା, ଇଏ ହେଉଛି ଉପମା ବାଚକ ଶବ୍ଦ କ'ଣ, ଯଥା। ଆଉ ୟାଙ୍କର ଦୁଇ ଜଣଙ୍କର ସାଧାରଣ ଧର୍ମ କ'ଣ ରହିଲା, ସାଧାରଣ ଧର୍ମ କ'ଣ ରହିଲା ନା, ଭାସିବା ହେଲା, କ'ଣ ରହିଲା ନା, ଭାସିବା। ତାହେଲେ ଉପମାନ ହେଲା ଏଠି ନୀଳ ସମୁଦ୍ରରେ ଭାସୁଥିବା ବୋଇତ,
ଅର୍ଥାତ୍ ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଯେମିତି ଭାସନ୍ତି, ସେମିତି ନୀଳ ସମୁଦ୍ରରେ ମଧ୍ୟ ବୋଇତ ଭାସୁଥାଏ। ତ ଏଠି ଯେଉଁ ବୋଇତ ଅଛି, ଏଠି ବୋଇତ ହେଉଛି ଅଧିକ ଗୁଣଧର୍ମ ବିଶିଷ୍ଟ, ହେଲା, ଅଧିକ ଗୁଣଧର୍ମ ବିଶିଷ୍ଟ। ଉପମାନ କିଏ ତାହେଲେ ନୀଳ ସମୁଦ୍ରରେ ଯେଉଁ ଭାସୁଛି, ହେଲା, ବୋଇତ, ସେ ବୋଇତ ହେଲା ଆମର ଉପମାନ, କାରଣ ୟା ପାଖରେ ଅଧିକ ଗୁଣ ଅଛି। ହଁ, କାହାଠାରୁ? ଧଳା ଧଳା ମେଘଖଣ୍ଡ ଠାରୁ। ତେଣୁ ଏଠି ଯେଉଁ ଉପମାନଙ୍କୁ ଚିହ୍ନିପାରିଲ, ଉପମାନଙ୍କୁ ଚିହ୍ନିପାରିଲେ ଆଉ କ'ଣ ଉପମେୟକୁ ମଧ୍ୟ ଜାଣିପାରିଲେ, ହେଲା, ସୁନୀଳ ଆକାଶରେ ବା ଆକାଶରେ ଧଳା ମେଘ ଯେଉଁ ଖଣ୍ଡ ଖଣ୍ଡ ରହିଛି, ତେଣୁ ଏଠି ଉପମାନ ହେଲା ବୋଇତ, ଆଉ ନୀଳ ସମୁଦ୍ରରେ ଭାସୁଥିବା ବୋଇତକୁ ଉପମାନ ଏବଂ ସୁନୀଳ ଆମ୍ବରରେ ବା ଆକାଶରେ ଥିବା ଧଳା ମେଘ, ଏମାନେ ହେଲେ ଉପମେୟ, ଆଉ ନୀଳ ସମୁଦ୍ରରେ ଭାସୁଥିବା ବୋଇତ ହେଉଛି ଉପମାନ। ତେବେ ନେକ୍ସଟ ଆମେ ଯିବା ଆଉ ଏଇଠି କ'ଣ ଜାଣିବାର ଆଉ ଗୋଟିଏ ଟ୍ରିକ୍ ହେଲା, ତୁମର ଉପମା ଅଳଙ୍କାରକୁ କେମିତି ଚିହ୍ନିପାରିବ ନା ତା'ର କେତେ ଗୁଡ଼ା ଉପମାବାଚକ ଶବ୍ଦ ରହିଛି। କ'ଣ ରହିଛି ନା ଉପମାବାଚକ ଶବ୍ଦ କିଛି ରହିଛି ଯଦ୍ୱାରା ଆପଣମାନେ ଜାଣିପାରିବେ ଏହା ଗୋଟିଏ କ'ଣ ନା ଉପମାବାଚକ ଶବ୍ଦ ବୋଲି। ଯେମିତି ମୁଁ କହୁଥିଲି ଉପମାବାଚକ ପଦ, ଏଇଗୁଡ଼ା ଯଦି ମନେ ରଖିଦେଲେ ଆପଣ, ତେବେ ଆପଣଙ୍କୁ ଚିହ୍ନିବାରେ ଉପମାବାଚକ ଅଳଙ୍କାରକୁ ବାଛିବାରେ ଆପଣଙ୍କୁ ସହଜ ହେବ। ଯେମିତି କ'ଣ ନା ପରି, ଯେହ୍ନେ, ଯଥା, ସଦୃଶ, ଆଉ କ'ଣ ତୁଲ୍ୟ, ତୁଲ୍ୟ, ଜେସନ, ହେଲା, ଏଇ ୱାର୍ଡ଼ ଗୁଡ଼ା, ଏଗୁଡ଼ାକୁ କୁହାଯାଏ ଉପମାବାଚକ ପଦ। ଏଇ ୱାର୍ଡ଼ ଗୁଡ଼ାକୁ ଦେଖିଦେବେ ଆପଣ, ଯେଉଁ ପଦରେ ଏଇ ୱାର୍ଡ଼ ଗୁଡ଼ା, ସରି, ଏଇ ପଦ ଗୁଡ଼ା ରହିଛି, ଏଇ ପଦ ଗୁଡ଼ା ରହିଛି କ'ଣ କ'ଣ ନା ପରି, ଯେହ୍ନେ, ଯଥା, ସଦୃଶ, ତୁଲ୍ୟ, ଜେସନ, ହେଲା। କାରଣ ଆମେ ଜାଣିଥିଲୁ ଯେ ଉପମା ଅଳଙ୍କାରରେ କ'ଣ ହୁଏ ନା ଉପମେୟ ଉପମାନ ମଧ୍ୟରେ କ'ଣ ହୁଏ, ସାଦୃଶ୍ୟ କଥିତ ହୁଏ। କ'ଣ ସାଦୃଶ୍ୟ କଥିତ ହେଲେ ସେଇଟା ଉପମା ଅଳଙ୍କାର ହୋଇଥାଏ। ତେଣୁ ଏଇଠାରୁ ଜାଣିଗଲେ ଆମେ ଯଦି ଏ ଉପମାବାଚକ ପଦକୁ ବି ମନେ ରଖିଦେବା ତାହେଲେ ଏ ହେଲା ସବୁଠାରୁ ସହଜ ଟ୍ରିକ୍ ଆପଣମାନଙ୍କୁ ମନେ ରଖିବା ପାଇଁକି। ତ ଏଗୁଡ଼ା ଆପଣ ଟିକେ ମନେ ରଖିବେ। ନେକ୍ସଟ ଯିବା ଉତ୍ପ୍ରେକ୍ଷା ଅଳଙ୍କାର, ହେଲା, ଏବେ ଆମେ କ'ଣ ପଢ଼ିବା, ଉତ୍ପ୍ରେକ୍ଷା ଅଳଙ୍କାର ବିଷୟରେ ପଢ଼ିବା। ଉତ୍ପ୍ରେକ୍ଷା ଅଳଙ୍କାର, ହେଲା, ଉତ୍ପ୍ରେକ୍ଷା ଅଳଙ୍କାର ଆମେ କାହାକୁ କହିବା, ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କହିବା, ପ୍ରକୃତ ବସ୍ତୁ, ମୁଁ କହିଦେଇଛି ପ୍ରକୃତ ବସ୍ତୁ କିଏ ଉପମେୟ, ଅପ୍ରକୃତ ବସ୍ତୁ କିଏ ଉପମାନ, ଅର୍ଥାତ୍ ଉପମେୟ ଆଉ ଉପମାନ ର ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁ ଅର୍ଥାତ୍ ଉପମେୟରେ ଉପମାନର ସମ୍ଭାବନା, ସମ୍ଭାବନା ଯଦି କରାଯାଉଛି ବା ତର୍କଣ କରାଯାଉଛି ତାହେଲେ ସେ କ୍ଷେତ୍ରରେ କ'ଣ ହେବ ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଏହି ଅଳଙ୍କାରରେ କେତେକ ଉତ୍ପ୍ରେକ୍ଷାବାଚକ ଶବ୍ଦ ରହିଛି, ଯେମିତିକି ଉପମାବାଚକରେ ପରି, ଯେହ୍ନେ, ସଦୃଶ ଆମେ ଶିଖିଲେ, ଠିକ୍ ସେହିଭଳିଆ ଏଇଠି ଆମେ କ'ଣ ମନେ ରଖିବା, ୟାକୁ ଯଦି ସହଜରେ ମନେ ରଖିବା ପାଇଁ ଚିହ୍ନି ମନେ ରଖିବାକୁ ଚାହୁଁଛନ୍ତି, କି, ସତେ କି, ସିନା, ସତେ, ଅବା, କିବା, ବା, ହେଲା, ଆଉ କ'ଣ ବା, ବଧେ, ହେଲା, ପ୍ରଭୃତି, ଏଇଗୁଡ଼ାକୁ କୁହାଯାଏ ଉତ୍ପ୍ରେକ୍ଷାବାଚକ ଶବ୍ଦ। ତେଣୁ ଏଗୁଡ଼ାକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତେବେ ଏକ୍ଜାମ୍ପଲ ଗୋଟେ ଦେଖିଦେଲେ ଆଉ ଟିକେ ଆମେ କ୍ଲିଅର ହେଇଯିବା। ବନ୍ଧୁମାନେ ଦେଖିବା, ଚାଲନ୍ତୁ,
ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀର ଭେଦିକିବା ଉଠେ ଐରାବତ। ଏଇଟା କବି ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ମହାକାବ୍ୟରୁ ଆସିଅଛି। ତାହେଲେ ଏଇଠି କ'ଣ ଦେଖିବା ନା ଶ୍ୱେତାଙ୍ଗ ଚଢ଼େଇ। ତା ଚିଲିକାରେ ବହୁତ ସାରା ଚଢ଼େଇ ଗୁହା ରହିଥାଏ, ସେ ମଧ୍ୟରୁ ରହିଲା ଶ୍ୱେତାଙ୍ଗ ଚଢ଼େଇ। ତାହେଲେ ଇଏ ହେଲା ପ୍ରକୃତ ବସ୍ତୁ, ହେଲା। ତେଣୁ ଇଏ ହେଲା ପ୍ରକୃତ ବସ୍ତୁ, ଶ୍ୱେତାଙ୍ଗ ଚଢ଼େଇ ହେଲା ଆମର ପ୍ରକୃତ ବସ୍ତୁ। ତେଣୁ ଏ କ୍ଷେତ୍ରରେ କ'ଣ, ଇଏ ହେଲା ଉପମେୟ। ଏଇଠି ହେଲା ଯେଉଁ ଐରାବତ, ଐରାବତ ହେଲା ଆମର ଉପମାନ, ହେଲା ଉପମାନ। ତେଣୁ ଇଏ ହେଲା ଅପ୍ରକୃତ ବସ୍ତୁ। ଅର୍ଥାତ୍ କବି ରାଧାନାଥ ରାୟ ଏଠି କ'ଣ କହୁଛନ୍ତି ନା, ସମୁଦ୍ରର ନୀଳ ଜଳରାଶିରୁ ଐରାବତ ହସ୍ତି, ଏଠି ମାନେ ଶୁଭ୍ର ବା ଧଳା ରଙ୍ଗର ଐରାବତ ହସ୍ତି ଯେମିତି ସତେ ଗାଧୋଇକି ଉଠୁଛନ୍ତି, ତେଣୁ ନୀରଭେଦି ଜଳସିକ୍ତ ହୋଇକି ସେ ଯେମିତି ଉଠୁଛନ୍ତି, ଯେଉଁ ଆକାର ବା ରୂପ ଧାରଣ କରିଛନ୍ତି, ଠିକ୍ ସେହିଭଳିଆ ଶ୍ୱେତାଙ୍ଗର ଗୁହାର ଯେଉଁ ଚଢ଼େଇ ତାଙ୍କର ରହିଛନ୍ତି, ତାଙ୍କ ବସାଟା ମଧ୍ୟ ସେହିଭଳିଆ ଦେଖାଯାଉଛି। ସମ୍ଭାବନା କରାଯାଉଛି ଏଇଟା ଗୋଟିଏ ଐରାବତ ହସ୍ତି ବୋଲିକି, ଏହା ଗୋଟିଏ ଐରାବତ ହସ୍ତି ବୋଲିକି କ'ଣ କରାଯାଉଛି ନା ସମ୍ଭାବନା କରାଯାଉଛି, ସମ୍ଭାବନା କରାଯାଉଛି, ହେଲା, ସମ୍ଭାବନା କରାଯାଉଛି କରାଯାଉଛି। କିନ୍ତୁ ପ୍ରକୃତରେ ଇଏ ଗୋଟିଏ ଐରାବତ ନୁହେଁ, ପ୍ରକୃତରେ ଇଏ ହେଉଛି ଗୋଟିଏ ଶ୍ୱେତାଙ୍ଗ ଚଢ଼େଇର ଗୁହା। ତେଣୁ ଏଠି ଯେଉଁ ଉପମେୟ ରହିଲା ବା ଅପ୍ରକୃତ ବସ୍ତୁ ରହିଲା, କିଏ, ଐରାବତ। ତେଣୁ ଏ ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲା। ତାହେଲେ ପ୍ରକୃତ ବସ୍ତୁ କିଏ ଏଠି, ଶ୍ୱେତାଙ୍ଗ ଚଢ଼େଇ। ତେଣୁ ତା ଉପରେ ଅପ୍ରକୃତ ବସ୍ତୁ କିଏ ଏଠି, ଐରାବତ, ତାର ସମ୍ଭାବନା କରାଯାଉଛି। ତେଣୁ ଏଇଟାକୁ ମନେ ଦେବେ। ଯଦି ଆପଣ ମାନେ ଏଇଟା ବୁଝିପାରୁନାହାନ୍ତି ଯେ ଉପମେୟ କେଉଁଟା, ଉପମାନ କେଉଁଟା, ପ୍ରକୃତ ବସ୍ତୁ କ'ଣ, ଅପ୍ରକୃତ ବସ୍ତୁ, ତା ସତ୍ତ୍ୱେ ବି ଆପଣ କେମିତି ଜାଣିପାରିବେ, ୟାକୁ କେମିତି ଚିହ୍ନିପାରିବେ ନା, ଏଠି ଯେଉଁ ଲାଗିଛି ଉତ୍ପ୍ରେକ୍ଷାବାଚକ ପଦ, ତାହେଲା ଉତ୍ପ୍ରେକ୍ଷାବାଚକ ପଦ କ'ଣ କିବା। ମୁଁ ଆପଣଙ୍କୁ ଆଗରୁ କହିଦେଇଛି ଯେ ଉତ୍ପ୍ରେକ୍ଷାବାଚକ କିଛି ପଦ ରହିଛି, ଯେମିତିକି ସତେ କି ସିନା, ସତେ ଅବା କି ବା ବଧେ, ଏଗୁଡ଼ାକୁ ଯଦି ଆପଣମାନେ ମନେ ରଖିଦେବେ ତ ଆପଣ ଜାଣିପାରିବେ ଏଇଟା ଗୋଟିଏ ଉତ୍ପ୍ରେକ୍ଷାବାଚକ ପଦ ବୋଲିକି। ନେକ୍ସଟ ଯିବା, ଦେଖନ୍ତୁ ଏବେ ଆମେ କାହା ବିଷୟରେ ପଢ଼ିବା ନା ରୂପକ ଅଳଙ୍କାର। କ'ଣ ରୂପକ ଅଳଙ୍କାର, ତ ତମେ ସରି ଆପଣମାନେ ପୂର୍ବରୁ ଦେଖିଲେ ଯେ କ'ଣ ନା ଉପମା ଅଳଙ୍କାର, ଉପମା ଅଳଙ୍କାରରେ କ'ଣ ଦେଖିଲେ ନା ସେମାନଙ୍କ ମଧ୍ୟରେ ସାଦୃଶ୍ୟ କଥିତ ହେଉଥିଲା। କ'ଣ ସାଦୃଶ୍ୟ କଥିତ ହେଉଥିଲା, ଆଉ ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ପଢ଼ିଲେ, ଉତ୍ପ୍ରେକ୍ଷା ଅଳଙ୍କାରରେ ପଢ଼ିଲେ ଆମେ ସମ୍ଭାବନା, ସମ୍ଭାବନା ବା ତର୍କଣା କରାଗଲା। କିନ୍ତୁ ଏଠାରେ ଆମେ କ'ଣ ପଢ଼ିବା ନା ଉପମାନ ବା ପ୍ରକୃତ ବସ୍ତୁ ଉପରେ ଅପ୍ରକୃତ ମଧ୍ୟରେ ଯଦି ଅଭେଦ କଳ୍ପିତ ହେଲା, ଏଇ ୱାର୍ଡ଼ଟାକୁ ଆପଣ ମନେ ରଖିବେ, ଯଦି ଅଭେଦ କଳ୍ପିତ ହେଲା ତାହେଲେ ଆମେ ତାକୁ କ'ଣ ବୋଲି କହିବା ନା ରୂପକ ଅଳଙ୍କାର ବୋଲି କହିବା। ଉପମାନ କ'ଣ ଜାଣିଛନ୍ତି, ଉପମେୟ କ'ଣ ଜାଣିଛନ୍ତି, ତେଣୁ ଅପ୍ରକୃତ ବସ୍ତୁ ଓ ପ୍ରକୃତ ବସ୍ତୁ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଅଭେଦ କଳ୍ପିତ ହେଲେ ବା କଥିତ ହେଲେ ସେ କ୍ଷେତ୍ରରେ କ'ଣ ହୁଏ ନା ଉପମା ଅଳଙ୍କାର ହୁଏ। ଏବଂ ଉପମେୟର, ଉପମାନର ଆରୋପ ହେଲେ ଉପମେୟରେ କ'ଣ ନା ଉପମେୟରେ ଉପମାନର ଆରୋପ ହେଲେ କ'ଣ ହେବ ନା ରୂପକ ଅଳଙ୍କାର ହୋଇଥାଏ। ତେବେ ଆମେ ଦେଖିବା ଉପମା ଅଳଙ୍କାରରେ ଉପମାନ ଉପମେୟର ଉଭୟର ସାଦୃଶ୍ୟ ବର୍ଣ୍ଣନା କରାଯାଇଥିଲା କହିଦେଲି, ରୂପକ ଅଳଙ୍କାରରେ ଉପମାନ ଉପମେୟରେ କିନ୍ତୁ ଅଭେଦ, ଅଭେଦ କହିଲେ କ'ଣ ନାହିଁ ଭେଦ,
अभेद कहिले नाही भेद मान किछि अलगा ही नाही समान रहिबो जोटा हला किछि अलगा ही नाही से क्षेत्र रे आमे कोन करिबा ना रूपक अलंकार कहिबा तो चलो एग्जांपल गोटे देखि देले आमे आउ टिके क्लियर हे जिबा ଦେଖନ୍ତୁ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର ଅର୍ଥାତ୍ ଏଟା ତପସ୍ୱିନୀ କାବ୍ୟର ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଆସିଅଛି ତ ଏଇଠି ଦେଖିବା ଦରିଦ୍ରତା କ'ଣ ଦରିଦ୍ରତା ଦରିଦ୍ରତା ଆଉ ପଙ୍କ ଏ ଦୁଇଟା ସମାନ ଜିନିଷ ୟାଙ୍କ ମଧ୍ୟରେ କିଛି ଭେଦ ନାହିଁ ଅର୍ଥାତ୍ ଦରିଦ୍ରତାମାନଙ୍କର ଯେମିତି ଅନେକ ସାରା ଅସୁବିଧା ଥାଏ ସେମିତି ପଙ୍କରେ ଅନେକ ସାରା ଅଳିଆ ଆବର୍ଜନା ଏକାଠି ହୋଇକି ରହିଥାଏ ତେଣୁ ଏ ଦୁଇଟା ଜିନିଷରେ କୌଣସି ଅଲଗା ନାହିଁ ମୋ ଜୀବନ ସର ଜୀବନ ରୂପକ ସର ଜୀବନ ରୂପକ ସର ୟାର ଅର୍ଥ ହେଲା ଜୀବନ ରୂପକ ସର ହେଲା ଜୀବନ ରୂପକ ସର ତେଣୁ ଜଞ୍ଜାଳ ଜଳଦ ହେଲା ଜଞ୍ଜାଳ ଜଳଦ ଜଞ୍ଜାଳ ଦଳ ଜଳଦ ଜଳେ ଆବିଳ ଉଦର ଅର୍ଥାତ୍ ଏଠି ଜଞ୍ଜାଳ ଜଞ୍ଜାଳ କ'ଣ ଜାଣିଛନ୍ତି ବନ୍ଧୁମାନେ ଗୋଟେ ସ୍ତ୍ରୀ ଲୋକ କଥା ଯଦି କହିବା ସେ ଅନେକ ସାରା ଜଞ୍ଜାଳ ଦ୍ୱାରା କ'ଣ ହେଇଛି ରହିଥାଏ ଯେମିତି ଘରେ ତାଙ୍କର ଢେର ସାରା କାମ ଥାଏ ଠିକ୍ ସେଇଭଳିଆ ଆକାଶରେ ଯେଉଁ ଥିବା ଜଳଦ ଜଳଦ କହିଲେ ଏଠି କ'ଣ ମେଘ ହେଲା ଜଳଦ କହିଲେ ମେଘ ଏ ମେଘ କ'ଣ କରନ୍ତି ନା ସେମାନେ ଏପଟେ ସେପଟେ ଅସ୍ତବ୍ୟସ୍ତ ହୋଇକରି ଜୀବନରେ ଚଳପ୍ରଚଳ ହେଉଥାନ୍ତି ଠିକ୍ ସେଇଭଳିଆ ଗୋଟେ ସ୍ତ୍ରୀ ଲୋକ ତା ଜୀବନଟା ଜଞ୍ଜାଳପୂର୍ଣ୍ଣ ତେଣୁ ଏଠାରେ ଜଞ୍ଜାଳ ଆଉ ଜଳଦ ମଧ୍ୟରେ କିଛି ଅଭେଦ ନାହିଁ ନାହିଁ ଭେଦ ଏଠି ଯେମିତି ଦରିଦ୍ରତା ପଙ୍କପୂର୍ଣ୍ଣ ସହିତ କୌଣସି କ'ଣ ନାହିଁ ଅଭେଦ ନାହିଁ ତ ଏଠି ଏ ଜୀବନ ରୂପକ ଯେଉଁ ସ୍ୱର ସେ କାହା ଉପରେ ଏଇ ଜଞ୍ଜାଳ ଜଳଦ ଉପରେ ଆରୋପ କରୁଛି ତେଣୁ ଏଠାରେ କ'ଣ ହେଲା ନା ଉପମାନ ଉପମାନ କ'ଣ କରୁଛି ନା ଉପମେୟର ଅଭେଦ କଳ୍ପନା କରୁଛି ଏଠି ଉପମା ଅଳଙ୍କାରରେ କ'ଣ ହୁଏ ଉପମେୟରେ ଉପମାନର ଆରୋପ ହେଲା ତାହେଲେ ଏଠି ଉପମେୟ କିଏ ଜୀବନ ରୂପକ ସାର ସ୍ୱର ହେଲା ଜୀବନ ରୂପକ ସ୍ୱର ଏଲା ଉପମେୟ ଇଏ କାହା ଉପରେ ଆରୋପ କରୁଛି ନା ଜଞ୍ଜାଳ ଜଳଦ ଉପରେ କ'ଣ କରୁଛି ଆରୋପ କରୁଛି ହେଲା ତ ଆଜିର କ୍ଲାସ୍ ଏଇଠିରେ ରଖିବା ଆଉ ଏଇ ଚାପ୍ଟର ମଧ୍ୟ ଏଇଠି ସରିଲା ତ ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆପଣଙ୍କୁ ଯଦି ଭଲ ଲାଗୁଥିବ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଛୋଟିଆ ପ୍ରୟାସ ମୋର ନିହାତି ଦେଖିବେ ଭିଡ଼ିଓଟିକୁ ଥ୍ୟାଙ୍କ ୟୁ